ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ବୌଦ୍ଧରୁ ଆସିବ ରଥକାଠ। ବୌଦ୍ଧରେ ପହଞ୍ଚିଲେ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଛଅ ଜଣିଆ ପ୍ରତିନିଧି ମଣ୍ଡଳୀ। ଆଜ୍ଞାମାଳ ପହଞ୍ଚିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା। ଷଷ୍ଠ ଥର ପାଇଁ ପୁଣି ବୌଦ୍ଧରୁ ଆସିବ ରଥକାଠ, ସେଥିପାଇଁ ଜିଲ୍ଲାବାସୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଛଅ ଜଣିଆ ପ୍ରତିନିଧି ମଣ୍ଡଳୀ ସୁଦର୍ଶନ ମେକାବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୌଦ୍ଧରେ ପହଞ୍ଚି ରଥଘାଟ ଯାଞ୍ଚ ପରେ ରଥଘାଟ କଟା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ବୌଦ୍ଧ ଜିଲ୍ଲାର ମାଧପୁର ରେଞ୍ଜ ଓ ପରେ ମନମୁଣ୍ଡା ଓ କଣ୍ଟାମାଲ ରେଞ୍ଜରେ ପହଞ୍ଚି ରୀତିନୀତି ଅନୁଯାୟୀ ନାମ ସଂକୀର୍ତ୍ତନ, ଘଣ୍ଟ ଶଙ୍ଖ ବଜାଇ ଚାଲିଛି ପୂଜାର୍ଚ୍ଚନା। ଏହାପରେ ରଥକାଠ ଚିହ୍ନଟ ପରେ ରଥକାଠ କଟା ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୁରୀ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା 747 ଖଣ୍ଡ କାଠରୁ ବୌଦ୍ଧରୁ 303 ଖଣ୍ଡ ପୁଣି ରଥକାଠ ଯିବ, ତେଣୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କାଳିଆ ଠାକୁରଙ୍କ ପାଖେ ଯଦି ଗଛ ଲାଗୁଛି ସେଇଟା ଆମର ବହୁତ ଖୁସିର କଥା, ଯେହେତୁ ନୂଆ ହେଇକିରି ଆମର ଅଞ୍ଚଳର ଗଛ ଲାଗିଛି ଠାକୁରଙ୍କ ପାଖେ, ସେଇଟା ତ ସେଇଟା ଆମର ବହୁତ ଆମର ଭାଇମାନଙ୍କର କି ଆମର ଗ୍ରାମବାସୀମାନଙ୍କ ସବୁଙ୍କର ଖୁସି ଅଛି। ଆସିକରି ଆମର ଜଙ୍ଗଲ ଡିପାର୍ଟମେଣ୍ଟର ଯେତେ ଥିଲେ ଆଜ୍ଞାମାନେ ଆସିକରି ପୂଜାପାଠ କରିକରି ନାମକୀର୍ତ୍ତନ କରିକରି ସେ ଜାଗାରେ ଏଇଟା ସବୁ ଆମର ସେ ପୂଜାରୀ ବି ଆସିକରି ପୂଜାପାଠ କରିକରି ଏ ଗଛକୁ ଏଇଟା କଟା ହେଇଛି। ଏଇଟା ଖୁସିରେ ଆମେ ସମସ୍ତେ ଆସିକରି ଆର ପୂଜା ପୂଜା କଲୁ, ପୂଜା କରି ସାରିଲା ପରେ ତାପରେ ଟିକେ ଫଟୋ କରିକରି ଗଛକୁ ଟିକେ କଟରେ କାଟିଲେ କାଟିଲେ ସମସ୍ତେ ଥାଇକି ଖୁସିରେ ଆମେ ଏ ଗଛଟା କଟା ହେଲା। ଆମର ପ୍ରତ୍ୟେକ ବର୍ଷ ଆମର ବୌଦ୍ଧ ଫରେଷ୍ଟ ଡିଭିଜନରୁ ଯାଉଛି ରଥକାଠ ପୁରୀ ପାଇଁ, ଆଉ ଏଇ ବର୍ଷ ଆମର ଯିବ କଣ୍ଟାମାଲ ରେଞ୍ଜ ତରଫରୁ 83 ଯେଉଁଟାକି ଅସନ ଆଉ ଆମର ଧୌରା ଗଛ ଯିବ, ଆଉ ପ୍ଲସ୍ ଆମର ଏଇଥର ଇନକ୍ଲୁଡ଼ ହେଇଛି ଫାସି ଯେଉଁଟାକି ଆମର ଉଦୟପୁର ଆଉ ଆମର ଟିକରପରା ଗୋଟେ ଭିଲେଜ ଫରେଷ୍ଟ ଅଛି ସେଇଠୁ ଆମର ଯିବ। ପୁରୀରୁ ମନ୍ଦିରରୁ ଛଅ ଜଣିଆ ଟିମ୍ ଆସିଥିଲେ, ସେମାନେ ଅନୁକୂଳ କରିସାରିଛନ୍ତି ଫାସି ଗଛରୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ଷଷ୍ଠ ଥର ବୌଦ୍ଧ ରଥଘାଟ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବୌଦ୍ଧ ମାଧପୁର ରେଞ୍ଜରୁ 200 ଖଣ୍ଡ କାଠ, ମନମୁଣ୍ଡାରୁ 20 ଓ କଣ୍ଟାମାଲରୁ 83 ଖଣ୍ଡ କାଠ ମଧ୍ୟରେ ଅସନ, ଧୌରା, ଫାସି, ଶିମୁଲି ପ୍ରଭୃତି କାଠ ସଂଗ୍ରହ କରାଯାଇଛି। ମହାପ୍ରଭୁଙ୍କ ଲାଗି କାଠ ଯେଉଁଟା ଲାଗି ହେଉଛି, ତେଣୁକରି ଆମେ ଆପଣମାନଙ୍କ ସମସ୍ତଙ୍କ ପାଇଁ ବହୁତ ଖୁସି ଅଛୁ। ଭଜନ କରିକରି ନାମ କୀର୍ତ୍ତନ କରୁ, ପୂଜାପାଠ କରିକରି ଗଛ କାଟବାର୍ ଲାଗି ତାକୁ ଭଲରେ ହଉ ବୋଲିକରି ଭଗବାନଙ୍କର ଠାନ ଲାଗୁ ବୋଲିକରି ଆମର ବହୁତ ଖୁସି ହେଉଛୁ। ତାହେଲେ ପୁରୀ ରଥରେ କାଠ ଲାଗବାର୍ ଲାଗି ଆମେ ବହୁତ ଖୁସିରେ ଅଛୁ, ଭଗବାନଙ୍କ ଠାନେ ଲାଗୁ ବୋଲିକରି ଆମର ବହୁତ ଖୁସିରେ ରହୁଛୁ। ଆମ ଅଞ୍ଚଳରୁ ରଥ କାଠ ପୁରୀକି ଯାଉଛି ଆମ ଅଞ୍ଚଳର ଲୋକ ସମସ୍ତଙ୍କ ଲାଗି ଆମେ ବହୁତ ଖୁସି ଅଛୁ। ଆମ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା, ଆମ ଜିଲ୍ଲାରୁ ପୁରୀ ରଥଯାତ୍ରା ପାଇଁ କାଠ ଦେବୁ, ଆଉ ଏଥିପାଇଁ ଆମେ ମନମୁଣ୍ଡା, ମାଧପୁର, କଣ୍ଟାମାଲର ବିଭିନ୍ନ ଜାଗାରୁ ଆମେ ଗଛ ସିଲେକ୍ଟ କରିସାରିଛୁ। ଜଗନ୍ନାଥ ମନ୍ଦିରରୁ ତାଙ୍କ ପ୍ରଶାସକ ଯେଉଁମାନେ ଅଛନ୍ତି ସେମାନେ ଆସିକି ତାର ସିଲେକ୍ସନ୍ ବି କରିସାରିଲେଣି, ପୂଜା ରୀତି କରିଦେଇ ସାରିଲେଣି, ବର୍ତ୍ତମାନ ଗଛ କଟା ଚାଲିଛି। ଏ ବର୍ଷ ଆମେ 303 ଖଣ୍ଡ କାଠ ସେଇ ପୂଜା ଆମର ରଥ ପାଇଁ ଦେବୁ। ସେ ଭିତରେ ଅଛି ଶିମୁଳି, ଫାସି, ଅସନ, ଧୌରା, ଆଉ ତା ଗଛ କଟା ଚାଲିଛି ଏବଂ ସେଗୁଡ଼ାକ ଏବେ କଟା। ବୌଦ୍ଧରୁ ପୁଣି ରଥଘାଟ ଯାଉଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।